ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ରେସିପି ନେଇକି ଆସିଛି। ତାହା ହେଉଛି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଶୁଖୁଆ। ତ ସାଙ୍ଗମାନେ, ସେ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ସବୁଥିରେ ଜମିଥାଏ ଲୁଣି ଶୁଖୁଆର ବେସର। ତ ପ୍ରଥମେ କ'ଣ କରିବେ? ତା ପାଇଁ ଆପଣ ନେଇଯିବେ ଶୁଖୁଆ। ଶୁଖୁଆ ଆପଣ ନେଇସାରିବା ପରେ କ'ଣ କରିବେ? ପ୍ରଥମେ କଡ଼େଇଟିକୁ ଗରମ କରିବେ। କଡ଼େଇଟି ଗରମ ହେଇସାରିବା ପରେ ତାହିଁରେ ତେଲ ଟିକେ ଦେବେ। ତେଲ ଗରମ କରିବା ପାଇଁ ଆପଣ ଛାଡ଼ିଦେବେ। ଏଠି ଦେଖନ୍ତୁ, ମୁଁ ପ୍ରଥମେ ତେଲ ଗରମ ପାଇଁ ଛାଡ଼ିଦେଲି 5 ମିନିଟ୍ ପାଇଁ। ସେଥି ଭିତରେ ମୁଁ କ'ଣ କଲି? ତା ପାଇଁ ମସଲା, ମାନେ ଯେଉଁ ବେସର, ବେସର ହେବ ନା, ତ ବେସର ମୁଁ ରେଡ଼ି କରିଦେଉଛି। ବେସର ପାଇଁ କ'ଣ କ'ଣ ନେବେ? ସୋରିଷ ନେବେ। ତାପରେ କ'ଣ କରିବେ? ରସୁଣ, ଜିରା ଟିକେ ନେବେ। ଆପଣ ଚାହିଁଲେ, ଏଇଠି ମୁଁ ଲଙ୍କା ବାଟି ନଥିଲି, ଶୁଖିଲା ଲଙ୍କା, ତ ଆପଣ ଚାହିଁଲେ ବାଟି ପାରିବେ ତାହିଁରେ କଲର୍ ଆସିବା ପାଇଁ। ଅଦା, ରସୁଣ, ଜିରା, ସୋରିଷ ସବୁ ପକେଇକି ବାଟିଦେବେ। ବାଟି ସାରିଲା ପରେ କ'ଣ କରିବେ? ଦେଖନ୍ତୁ, ତେଲ ଗରମ ହେଇସାରିଲା। ତାହିଁରେ ମୁଁ ପିଆଜ ପକେଇକି ଭାଜି ଦେଇଥିଲି। ତାହେଲେ ଦେଖନ୍ତୁ, ଆପଣ କ'ଣ କରିବେ? ଏଇଠି ଯେଉଁ ଲୁଣି ଶୁଖୁଆକୁ ମୁଁ ଧୋଇକି ରଖିଥିଲି, ତାହାକୁ ଭାଜିଦେଲି ଟିକେ। ଭାଜିଦେଲା ପରେ ଦେଖନ୍ତୁ, ଖଇରା ହେଇଯିବ। ଖଇରା ହେଇସାରିବା ପରେ କ'ଣ କରିବେ? ଯେଉଁ ବେସର, ବେସର ଦେବା ପୂର୍ବରୁ କ'ଣ କରିବେ? ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଏଠି ମୁଁ ଟିକେ ନେଇଯାଇଛି। ତା ସହିତ ଏଇଠି ମୁଁ ଯେହେତୁ ଲଙ୍କା ବାଟି ନଥିଲି, ତ ଏଇଠି ଲଙ୍କା ଗୁଣ୍ଡ ମୁଁ ଟିକେ ଦେଇଦେଲି। ତାପରେ ଯେଉଁ ବେସର ବାଟିଥିଲି, ସେ ବେସରକୁ ମୁଁ ଏଥିରେ ପକେଇଦେଲି। ସବୁ ଯାକ ବେସର ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ଆପଣ ଯେତିକି ଦରକାର ସେତିକି ପକେଇ ପାରିବେ। ତାପରେ ଯେଉଁ କଞ୍ଚା ଟମାଟୋ ତାହିଁରେ ହିଁ ପକେଇଦେବେ। ବୁଝା ପଡ଼ୁଛି ସାଙ୍ଗମାନେ? ସବୁ ପକେଇକି ଘାଣ୍ଟି ଦେବେ। ଘାଣ୍ଟି ସାରିବା ପରେ କ'ଣ କରିବେ? ଦେଖନ୍ତୁ ସାଙ୍ଗମାନେ, ଶୁଖୁଆ ଏମିତି ଏକ ଜିନିଷ, କିଛି ଜଣଙ୍କୁ ପସନ୍ଦ ବି ଆସିଥାଏ, କିଛି ଜଣଙ୍କୁ ପସନ୍ଦ ବି ଆସିନଥାଏ। କିନ୍ତୁ ଆପଣ ଥରେ ଏମିତି ବନାନ୍ତୁ, ପସନ୍ଦ ନ ଆସୁଥିବା ଲୋକ ମଧ୍ୟ ଦୁଇଥର ମାଗିକି ଖାଇବେ। ଦୁଇଥର କ'ଣ, ଅଧିକ ଥର ମାଗିକି ଖାଇବେ। ତ ଦେଖନ୍ତୁ, ଲୁଣ ମୁଁ ନେଇନଥିଲି, ଲୁଣ ଏଇଠି ମୁଁ ସ୍ୱାଦ ଅନୁଯାୟୀ ଦେଲି। ତାପରେ ଦେଖନ୍ତୁ, ଆକୁ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଆପଣଙ୍କୁ ଯେତିକି ଆବଶ୍ୟକ ଜଳ, ସେଇ ହିସାବରେ ଆପଣ ପାଣି ଦେବେ। ବୁଝା ପଡ଼ୁଛି ସାଙ୍ଗମାନେ? ତାପରେ କ'ଣ କରିବେ? ତାକୁ 15 ମିନିଟ୍ ଯାଏଁ ଘୋଡ଼େଇକି ଛାଡ଼ିଦେବେ। ତାପରେ ଆପଣଙ୍କର ରେଡ଼ି ହେଇଗଲା ଶୁଖୁଆ। ଦେଖିଲେ ନା, ଅତି ସହଜରେ କିପରି 10-15 ମିନିଟ୍ରେ ଶୁଖୁଆ ବେସର ରେଡ଼ି ହେଇଗଲା। ଏଇଠି ଆମ ଖାଇବା ରେଡ଼ି। ତ ଆପଣମାନେ ଥରେ ଏମିତି ଶୁଖୁଆ ବେସର ଥରେ ବନାନ୍ତୁ ଘରେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।